ସାଙ୍ଗମାନେ ନମସ୍କାର, ମୁଁ ଶୁଭେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବର୍ତ୍ତମାନ ମୁଁ ବାହାରିଛି, ଯିବି ବୋଉଙ୍କୁ ନେଇକି ସାଙ୍ଗରେ। ବୋଉଙ୍କର ଆଜି ଗୋଟେ ଆକାଉଣ୍ଟ ଖୋଲା ହେବ ବ୍ୟାଙ୍କରେ, ଆଉ ବୋଉ ଯିବେ ମୋ ସହିତ। ବୋଉ ବାହାରୁଛନ୍ତି, ବର୍ତ୍ତମାନ ମୁଁ ରେଡ଼ି ହୋଇସାରିଛି, ଆଉ ମାନେ ଖିଆପିଆ ସରିସାରିଛି। ବୋଉ ବାହାରୁଛନ୍ତି, ବାହାରିଲେ ବୋଉଙ୍କୁ ନେଇକି ଯିବି। ଦେଖିବା ଗଲା ପରେ ସେଠି ଆକାଉଣ୍ଟ ଖୋଲି ହେଉଛି କି ନାହିଁ ଦେଖିବା, ଆଉ ଯଦି ଖୋଲି ହେଲା ମୁଁ ଆପଣମାନଙ୍କୁ ଜଣେଇବି, ଆଉ ଯଦି ଖୋଲିବି ନହେଲା ଆପଣମାନଙ୍କୁ ଜଣେଇବି। ବାହାରିଲୁଣି? ବୋଉ ବାହାରିଲାଣି, ବର୍ତ୍ତମାନ ଯିବା ଗାଡ଼ି ପଦାର ଅଛି ବା। ବୋଉର ମୋର ସାଙ୍ଗ ବି ଯାଉଛୁ, ଦେଖିବା ସେଠି ପହଞ୍ଚିଲା ପରେ ଜଣାପଡ଼ିବ ବୋଉଙ୍କର ଆକାଉଣ୍ଟ ଖୋଲି ହେଉଛି କି ନାହିଁ। ସାଙ୍ଗମାନେ ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଲୁ, ଆଉ ଆକାଉଣ୍ଟ ଆଜି ଖୋଲି ହେଲାନି। ମନା କଲେ, କହିଲେ ଆଜି ଭିଡ଼ ଅଛି ଖୋଲି ହେବନି, ଆଉ ଆପଣ କାଲି ଯେଉଁ ସୋମବାର ଦିନ ଆସନ୍ତୁ, ସୋମବାର ଦିନ ଆସିଲେ ଆପଣ ଖୋଲିବେ ଆକାଉଣ୍ଟ। ଆଉ ବୋଉ ବି ଆସିଲେ, ଆଇସୁ। ଆଉ ସାଙ୍ଗମାନେ ସୋମବାରକୁ ଅପେକ୍ଷା କରିବା, ବୋଉଙ୍କର ଗୋଟେ ଦରକାର ଥିଲା ତ, ଆଉ ସେଇଥିପାଇଁ ଯାଇଥିଲା ଆକାଉଣ୍ଟ ଖୋଲିବା ପାଇଁ, ଆଉ ଖୋଲିଲାନି। ଆଉ ଆଇସୁ। ଆଉ ସାଙ୍ଗମାନେ ଆଉ ସିଲିକି ଦେଖନ୍ତୁ, ଆଜି ସିଲି ପଳେଇଲେ ପଳଯୋଗ ପଳଯୋଗ ପଳଉଛନ୍ତି। ଏବେ ଏବେ ଆସିଲୁ, ଆଉ ଆକାଉଣ୍ଟ ଖୋଲି ହେଲାଣି, ସୋମବାରକୁ ରହିଲା, ଦେଖିବା ସୋମବାର ଦିନ ଯିବା। କ'ଣ ଖାଇବା ଦେବନି? ଭୋକ କଲାଣି, ଖାଇ ଦେବନି ଚିଲି, ଖାଇ ଦେବନି କ'ଣ ଯା, ଭୋକ କଲାଣି ଏଇ ଭାଲ ଭାଲ କହିଲା। ଆଉ ମନ ନାହିଁ ମୋବାଇଲ ମୋବାଇଲ ଖୋଜିଲା ବୋଉ କୁଆଡ଼େ ଆସିକି ଅଧା ସେଠି ପୁଣି ଯିବାକୁ ପଡ଼ିବ କାଲି। ଆଇ ପଳେ ଧନ ଲୋ, ମୁଁ ମରିଯିବି ନା ହେ ଧନ, କାହିଁକି ହଇରାଣ କରୁଛୁ ବା ଭାଇ? ଆଇ ପଳେ ଆଇ ଦେଖନ୍ତୁ ଏପଟ ସେପଟ ଖାଲି, ଏପଟେ କବାଟ ଦେଲା ବେଳକୁ ସେପଟେ ବାହାରୁଛି, ସେପଟେ କବାଟ ଦେଲା ବେଳକୁ ଏପଟେ ବାହାରୁଛି। ବୋଉ ନେଇଗଲେ ଘରକୁ ଇସୁକୁ। ଆଉ ସାଙ୍ଗମାନେ ଭୋକ ଲାଗିଲାଣି, ଖାଇବା। ବର୍ଷା ତ ପାଗ, ବର୍ଷା ପାଗ, ବର୍ଷା ପାଗ। ତୁ ଭଲ ପିଲା, ମୁଁ ଗୁଡ୍, ଦୁଷ୍ଟ ଲୋ ମା, ଇଏ ସମ୍ଭାଳିବ ଆକୁ ଭଗବାନ। ଏତେ ଦୁଷ୍ଟ ମୁଁ ଦୁଷ୍ଟ, ମୁଁ ଦୁଷ୍ଟ
ତମେ ଡୁବିଲା ମୁଁ ଡୁବିଲା ଜେଜ କର ଜେଜ ଡୁବିଲା ସବୁ ତ ଡୁବିଲା ଯାଇକି ଫୁଟିଗଲା ମୁଣ୍ଡ ଦେଖି ଦଉଛି ପାଣି ହେଲାଣି ଓଦା ଶୁଦ୍ଧ ଦେଖିଲ ये मुंडा कौन है धन देखिया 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 कौन करिवो फरिकिवो कोड़ा फरिकिवो कौन करी बहु बर्षा तोल लुगापटा सब बर्षा पकला आनला सुखापी बर्षा टी कमी पुणी बर्षा बाहर बर्षा भी कोह मुहूर्त केत कौन हो कि कही होने ना ना सी कौन हम आनता ना ଚାଲ ଧାନ ତମର କଣ ହେଇଛି କି ଭାଇ ବ୍ରସ ପାତି ଆଣିଥିଲା ଟେକି ହେଇକି ହାତ ପାଉନି ବାଡ଼ି ହେଇଗଲା କୋଉଠି ହଁ ସେଠି ବାଜିଗଲା ହଁ ମାରିଲି ନା କାନ୍ଥୁ ମାରିଛୁ କଣ କହିଲା ବାଟିଛି ରକ୍ତ ବୋଇଲା ତାକୁ ହାପି ବାର୍ଥଡେ ଜନ୍ମଦିନ ଖାଇବୁ ହାପି ବାର୍ଥଡେ ଜନ୍ମଦିନ କଣ ଥିଲି ଭାଲୁକୁଣ ସାର୍ ଇସୁକୁ ଦେଖନ୍ତୁ ଇସୁ ତାର ତକିଆ ନେଇକି ଯାଉଛି କୁଆଡ଼େ ଦେଖନ୍ତୁ ହଁ ସାଙ୍ଗମାନେ ବର୍ତ୍ତମାନ ସମୟ ହେଉଛି 4:47 ଆଉ ମୁଁ ଏବେ ବାହାରିଛି ଯିବା ପାଇଁ ଆମ ଗାଁ ପାଖରେ ଗାଁ ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଗୋଟେ କ୍ୟାମ୍ପ ପଡ଼ିଛି ଯେଉଁଠିକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରାହେଉଛି ମୁଁ ବାହାରିଛି ସେଇଠିକି ଯିବା ପାଇଁ ଆଉ ପ୍ରାୟତଃ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି ବାହାରିଛି ମୋ ସାନ ଭାଇ ସହିତ ଯିବି ଆଉ ସାନ ଭାଇ ରେଡ଼ି ହେଉଛନ୍ତି ସାନ ଭାଇ ରେଡ଼ି ହେଇକି ଆସିଲେ ଆମେ ଯିବୁ ସାଙ୍ଗ ହେଇକି ଯିବୁ ଆଉ ସାନ ଭାଇରେ ମୋର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବୁ ଆଉ ବର୍ତ୍ତମାନ ସାନ ଭାଇ ବାହାରିଲେଣି ଆଉ ଚାଲନ୍ତୁ ଯିବା ବସିବା ସାଙ୍ଗମାନେ ଚାଲିଲୁ
आधार कार्ड सहित मोबाइल नंबर को लिंक करिया पई से नाई बा से पड़ी सांग मैंने फाइनाल आसिक पहुँचली आउ सान भाई अच्छा लाइन में सान भाई लाइन में अच्छा आउ आप देखिपे लाइन में किसी लोक अच्छा आउ से सरलापर आम पाड़ी पड़े आम करू सरला मोबाइल नंबर सहित आधार कार्ड लिंक होगा अपडेट हो पाएं 72 घंटा समय लगे सान घर भी है मोर भी सरला आई लोक अच्छा लोक अच्छा सन्ध्या आसला सन्ध्या आसला नुह सन्ध्याला घर में जी सान भाई गाड़ी स्टार्ट कले एवं घर को जीवा सजा तुम मान गोटे ना ट्रिप गोटे कौट अच्छी सोलह किलो ना घर पर सोलह किलो 70 टका ना तुम ब्रह्मपुर आड़े जाइल मत कह गोटे जिनस आनी था आम जानच तुम कह कथा ना मटन उपर उपर आने लाइन पड़ा